ଶ୍ରୀମନ୍ଦିର ଗର୍ଭଗୃହରେ ମୂଷା ଓ ଅସରପାଙ୍କ ପ୍ରାଦୁର୍ଭାବ ରୋକିବାକୁ ପଦକ୍ଷେପ ପ୍ରୟୋଗ ହେବ ଜୈବ ଓ ପ୍ରାକୃତିକ ପ୍ରଣାଳୀ ରଖାଯିବ ପିତ ପଦାର୍ଥ ଛୋଟବଡ଼ ଫାଙ୍କରେ ଲାଗିବ ଜାଲି ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା ଏଏସ୍ଆଇ ପୂର୍ତ୍ତ ବିଭାଗ ଓ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ପକ୍ଷରୁ ମିଳିତ ଯାଞ୍ଚ କରାଯାଉଛି 20ରୁ ଉର୍ଦ୍ଧ ଉଚ୍ଚସ୍ତରୀୟ ବିଶେଷଜ୍ଞ ଟିମ୍ ଶ୍ରୀମନ୍ଦିର ଜଗମୋହନ ନାଟମଣ୍ଡପ ଗର୍ଭଗୃହ ପ୍ରଥମ ଦ୍ୱିତୀୟ ମହଲା ରୋଷଘର ଓ ଭୋଗମଣ୍ଡପ ଚଟାଣ ଯାଞ୍ଚ କରିଛନ୍ତି ଗର୍ଭଗୃହ ଓ ଜଗମୋହନରେ କେତେ ପରିମାଣର ଜମିଛି କଳା ଆସ୍ତରଣ ଏହାର କେମିକାଲ ୱାସିଂ କିଭଳି କରାଯିବ ଭେଣ୍ଟିଲେସନ ବ୍ୟବସ୍ଥା ପ୍ରଥମ ଦ୍ୱିତୀୟ ମହଲାର ଯାଞ୍ଚ ସହ ସଫେଇ କରାଯାଉଛି ଜଗମୋହନରେ ହୋଇଥିବା ଷ୍ଟିଲ୍ ଫ୍ରେମ୍ କାର୍ଯ୍ୟ ଅନୁଧ୍ୟାନ ସହ ନାଟମଣ୍ଡପ ବିମ୍ରେ ସୃଷ୍ଟି ହୋଇଥିବା ଫାଟର ଅନୁଧ୍ୟାନ ପାଇଁ କ୍ରାକ୍ ମିଟରର ରିଡିଂ ଅନୁଧ୍ୟାନ କରାଯିବ ସେହିଭଳି ରୋଷଶାଳା ଓ ଭୋଗମଣ୍ଡପ ଚଟାଣରେ ଲାଗିଥିବା ପଥରର ସ୍ଥିତି ତାହାର ପରିବର୍ତ୍ତନର ଆବଶ୍ୟକତା ଅଛି କି ନାହିଁ ଅନୁଧ୍ୟାନ କରାଯିବ ସାତ ଦିନ ମଧ୍ୟରେ ଯେଉଁସବୁ ରୁଟିନ୍ କାର୍ଯ୍ୟ କରାଯିବା କଥା ତାହା ଏଏସ୍ଆଇ ଦ୍ୱାରା ସମ୍ପୂର୍ଣ୍ଣ କରାଯିବ ଯେଉଁ କାର୍ଯ୍ୟଗୁଡ଼ିକ ରଥଯାତ୍ରା ପରେ ଆବଶ୍ୟକ ତାହା ଦୀର୍ଘମିଆଦୀ ସୂତ୍ରରେ ପରବର୍ତ୍ତୀ ସମୟରେ କରାଯିବ ଟେକ୍ନିକାଲ ଟିମ୍ ଭିତରକୁ ପଶୁଛନ୍ତି ସେମାନେ ଦେଖିଲା ପରେ କେଉଁ କେଉଁ ଜାଗାରେ ମୂଷା ଉପଦ୍ରବ ପାଇଁ ବାଟ ରହିଛି ସେଗୁଡ଼ିକୁ ବନ୍ଦ କରିବା ପାଇଁ ଉଦ୍ୟମ କରାଯିବ ତା ଛଡ଼ା ଯେଉଁ ଯେଉଁ ଜାଗାରେ ଅନ୍ୟାନ୍ୟ କିଛି ମରାମତି ଆବଶ୍ୟକ ଥିବ ତାକୁ ମଧ୍ୟ ଆକଳନ କରିକି କରାଯିବ ତିନିଟି ମେଥଡ଼ କରାଯିବ ଗୋଟେ ବିଟର ଗୋଟେ ଆପ୍ଲାଏ କରାଯାଉଛି ମେଡ଼ିସିନ୍ ଟାଇପ୍ର ସେଇଟାକୁ ଖାଇଲେ ମୂଷା ଆଉ ତା ଭିତରେ ପଶିବେନି ତା ଛଡ଼ା ଯେଉଁଗୁଡ଼ିକ ପ୍ଲଗ୍ ହୋଲ୍ସ ରହିଛି ଯେଉଁ ଜାଗାରେ ମୂଷା ପଶିବାର ସମ୍ଭାବନା ଅଛି ସେଗୁଡ଼ିକୁ ମଧ୍ୟ ଚେକ୍ କରାଯିବ ସବୁଗୁଡ଼ିକୁ ପ୍ଲଗ୍ କରିବା ପାଇଁ ଚେଷ୍ଟା କରିବେ ଆଜି ପୁରା ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ତା ଭିତରେ ଯାଉଛନ୍ତି ହଁ ଜାଲି ମଧ୍ୟ ବନ୍ଦ କରାଯିବ ଆମକୁ ଯାହା ଚିଠି କରାହେଇଛି ସେ ଅନୁଯାୟୀ ଆଜି ଆମେ ଗର୍ଭଗୃହ ଯେମିତି ପ୍ରତିବର୍ଷ ଆମେ ଯାଞ୍ଚ କରୁ ଗର୍ଭଗୃହର ଅବସ୍ଥା କେମିତି ଅଛି ତାପରେ ଜଗମୋହନ ଯେଉଁଟା କନଜରଭେସନ୍ ହୋଇଥିଲା ଆଉ କ'ଣ ହେବାର ଅଛି ତାପରେ ନାଟମଣ୍ଡପ ବି କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସବୁ ଆଜି ଯାଞ୍ଚ ହେବ ମୁଁ ତ ବହୁତ ଦିନ ହେଲା ଦେଖିନି କ'ଣ ତାର ଅବସ୍ଥା ସେ ଦେଖିଲା ପରେ ଯାଇକି କନଜରଭେସନ୍ ୱାର୍ଡ଼ ଯାହାକୁ କହୁଛୁ ଆମେ ପ୍ରତିବର୍ଷ ସେଇଟା କରାହୁଏ ଗର୍ଭଗୃହ ଯାଞ୍ଚ କରାହୁଏ ସେଥିରେ କେତେ ବ୍ଲେକ୍ ହୋଇଯାଇଛି କେତେ ପଥର ଠିକ୍ ଅଛି କି ନାହିଁ କ'ଣ ଆଉ ପ୍ରୋବ୍ଲେମ୍ ସବୁ ଅଛି ସେ ସବୁ ଜିନିଷ ଦେଖାହେବ ଯେ ସେମିତି ଜଗମୋହନର ଯେଉଁ କାମ ହୋଇଛି ଆଉ ଯାହା କରିବାର ଅଛି ସବୁ ସେଇଟା ଦେଖାହେବ ତାପରେ ନଟମଣ୍ଡପର ବି ବର୍ତ୍ତମାନ ଆମେ ଯେଉଁ ଛଅ ଦିନ ଭିତରେ ଯାଉ ଯେଉଁ ଟାଇମ୍ ମିଳିଛି ସାତ ଦିନ ଭିତରେ ଯାହା ଯେଉଁଗୁଡ଼ାକ ପ୍ରିଲିମିନାରୀ ଯେଉଁଗୁଡ଼ାକ ଆପଣ କହୁଛନ୍ତି ସେଗୁଡ଼ାକ ଆମେ ନିରୀକ୍ଷଣ କରିବୁ ତା'ର ତ୍ୱରାନ୍ୱିତ କରିକି ତା'ର କାର୍ଯ୍ୟ କମ୍ପ୍ଲିଟ୍ କରାଯିବ ପ୍ଲସ୍ ଯେଉଁଟା ଲଙ୍ଗ୍ ରନ୍ରେ ହେବ ଯେଉଁଟାକି ଏଇ ସାତ ଦିନ ପରେ ଯେଉଁ କାମଗୁଡ଼ାକ ହେବ ସେଗୁଡ଼ାକ ମଧ୍ୟ ଆଜି ଆମେ ଡିସାଇଡ଼୍ କରିବୁ ଆଉ ଯେତେ ଶୀଘ୍ର ହେବ ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ଭଲ ରୂପରେ କନଜରଭେସନ୍ ୱାର୍କ ହେବ ସେଇଟା ଆମେ ନିଶ୍ଚିନ୍ତ ରୂପରେ ସେଇଟାକୁ ପ୍ରଥମ ମହଲା ଦ୍ୱିତୀୟ ମହଲା ଯାଞ୍ଚ କରାଯିବ ତାକୁ କ୍ଲିନିଂ କରାଯିବ ସାଇନ୍ସ ଡିପାର୍ଟମେଣ୍ଟ ମଧ୍ୟ ଅଛନ୍ତି ଆମ ଟିମ୍ ଅଛନ୍ତି ଆମର ସାଇଣ୍ଟିଫିକ୍ କେମିକାଲ ଯାହା ଆମର କନଜରଭେସନ୍ ଦରକାର କିମ୍ବା ପ୍ରିଜର୍ଭେସନ୍ ଆଉ ଟ୍ରିଟମେଣ୍ଟ ସେଗୁଡ଼ାକ କରାଯିବ ଯେମିତି ଆମ ଗୁଡ଼ାକ ପକେଟ୍ ଗୁଡ଼ାକ ଯେଉଁଗୁଡ଼ାକ ଥିଲା କ୍ରାକ୍ସ ଥିଲା ସେଗୁଡ଼ାକ ତ ବର୍ତ୍ତମାନ କନସୋଲିଡେଟ୍ କରିଦିଆଯାଇଛି ଏ ଭିତରେ କରିଦିଆଯାଇ ଜଷ୍ଟ ଆମର 30 ତାରିଖ ଆଗରୁ ସରିଛି ସେ କାମ ଗୁଡ଼ାକ ବାକି ଗୁଡ଼ାକ ଯେଉଁଗୁଡ଼ାକ ଅଛି ଯେଉଁଗୁଡ଼ା ଯେଉଁ କ୍ରାକ୍ସ ଯେଉଁଟା ଅଛି ତା'ର ଆଜି ମନିଟରିଂ ବି କରାହେଇଛି କିନ୍ତୁ ଏହି ଭିତରେ କୌଣସି ଫର୍ଦର ଡେଭଲପମେଣ୍ଟ ଆଉ କିଛି ହୋଇନାହିଁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ସିଂହଦ୍ୱାରର ରୂପାଛାଉଣି ପ୍ରକ୍ରିୟା ଆରମ୍ଭ ହୋଇଛି ଶ୍ରୀମନ୍ଦିର ସିଂହଦ୍ୱାର ଭଳି ଅବିକଳ ଅସ୍ଥାୟୀ ଦ୍ୱାର ଲଗାଯାଇଛି ମୁମ୍ବାଇରୁ 500 କେଜି ଓଜନର 2 ଷ୍ଟିଲ୍ ଫ୍ରେମ୍ ଆସି ପହଞ୍ଚିଛି ଏହାର ନିର୍ମାଣ କାର୍ଯ୍ୟ 15 ଦିନ ତଳେ ମୁମ୍ବାଇରେ ରୂପାଦାନ କରିଥିବା ଦାତାଙ୍କ କାରିଗର ଜଗଦୀଶ ଓ ହସମୁଖଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା ମୂଳ ସିଂହଦ୍ୱାର ଭଳି ମାପ ଓଜନ ଡିଜାଇନ୍ ଓ ଉତ୍କଳୀୟ କାରୁକାର୍ଯ୍ୟ ସମ୍ପନ୍ନ ଅବିକଳ ସିଂହଦ୍ୱାର ପ୍ରସ୍ତୁତ କରାଯାଉଛି ସିଂହଦ୍ୱାର ସମ୍ମୁଖ ଭାଗ ଅଞ୍ଚଳକୁ ସିଲ୍ କରି ଭକ୍ତଙ୍କ ପାଇଁ କଟକଣା ଲଗାଯାଇଛି ରୂପା କବାଟ ଫିଟିଂ ସମୟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ଷ୍ଟିଲ୍ ଫ୍ରେମ୍ ଉପରେ ବର୍ମାଟି କାଠରେ ପ୍ରସ୍ତୁତ ଦ୍ୱାର ଲଗାଯାଇ ରୂପା ଛାଉଣି ଲଗାଯିବ ବାହୁଡ଼ା ଯାତ୍ରା ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି ତା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି ଆମର ରାଉଣ୍ଡ ଦି କ୍ଲକ୍ ପୋଲିସ ରହିଛନ୍ତି ଜେଟିପି ସାଙ୍ଗରେ କୋଅର୍ଡିନେସନ କରି ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛି ଏଥିରେ ସିଡ୍ୟୁଲ୍ ଟାଇମ୍ରେ ଆମର ସରିଯିବ ପୋଲିସ ରାଉଣ୍ଡ ଦି କ୍ଲକ୍ ଅଛନ୍ତି କିଛି ଏମିତି ଅସୁବିଧା ହେବାର ନାହିଁ ମେନ୍ ଗେଟ୍ ଫିଟିଂ କରିନେ ଗା ଇସ୍କେ ଉପର ଲକଡ଼ା ଲଗେଗା ଓ 200 କିଲୋ ଶାନ୍ତି ଲଗେଗା ଇସ୍କେ ଉପର ଲକଡ଼ା ଆଏଗା ଏ ଫିଟିଂ ହୋଏଗା ଇସ୍କେ ଉପର ଲକଡ଼ା ଆଏଗା ଇସ୍କେ ଉପର ଶାନ୍ତି ଲଗେଗା ତବେ ଫିଟିଂ ହୋଏଗା ଫିକ୍ସ ହମ ଲୋକ 3 ସାଲ ସେ ଆ ରହା ଇଧର पहले अंदर मेन मंदिर का फिट किया नहीं हम लोग बहुत राजी है बहुत खुशी हमारा किस्मत अच्छा है।
पूर्वर श्रीमंदिर भितर आठटी द्वारर रूपा छावणी करा बेले बाहुड़ा बेलू भक्त श्रद्धा देखिए सिंहद्वार नूतन रूप। पुरीरू वीडियो जर्नालीस्ट सागर मल्लिक, विकास पृष्टि और विष्णु तरासिया, सुनील महांती, शत्रुघ्न विश्वाल, सौमित्र हरिचंदन का रिपोर्ट, नंदीघोष टीवी।